ହାଇ ଗାଇଜ୍ ନମସ୍କାର, ମୁଁ ସତ୍ୟବାଦୀ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଜି ମାଇକପୁର ଗ୍ରାମରେ ଚାଲିଛି ଯଜ୍ଞ। ଆଜି କଳସ ଯାତ୍ରା ଚାଲିଛି। ଚାଲନ୍ତୁ ଦେଖିବା କେମିତି ସବୁ ଚାଲିଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେ ନାହିଁ। ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ପକାଇବି ଆପଣଙ୍କ କତିକି ହିଁ ଆସିବ।
पानी सरीगला ना को कुआडू हां हां मोटर बंद कर दो